ଆପଣ ପରିଚୟଟା ଦିଅନ୍ତୁ। ପରିଚୟ ତ ଆଜି ସବୁ ସାରା ଓଡ଼ିଶା ଜାଣିଗଲେଣି, ଚର୍ଚ୍ଚା ଚାଲିଛି। ଆଉ ତେଣୁ ମୁଁ ଲତାରାଣୀ ପଣ୍ଡା ଓରଫ ମଣ୍ଡଳ, ମୁଁ ଜଣେ ଯାତ୍ରା ଅଭିନେତ୍ରୀ। ଆଜି କୋଉଠି ଆସିଥିଲେ? ଆଜି ଆସିଥିଲି ଥାନାକୁ। ଆସିଥିଲି ଏଇଥିପାଇଁ ଯେ ରଙ୍ଗମହଲର ହିରୋ କଳାକାର ସୁବାସ ବେହେରା, ମୋ ସ୍ୱାମୀଙ୍କର ମୋର ଏଇ ଘଟଣା ପରେ ଫାଷ୍ଟ ଯେତେବେଳେ ମୋ ସ୍ୱାମୀ କହିଲେ ଯେ ମୁଁ କିଏ ତ ମୁଁ ସେଥିପାଇଁ କି କେସ୍ କରିବି ବୋଲି କହିଥିଲି। ତେଣୁ ସେ ମୋତେ ଫୋନରେ କହିଲେ ଯେ ଅପା କେସ୍ କରନି, ଆଉ ସବୁ ତ ଭାଇରାଲ ହେଇଗଲାଣି, ସାରା ଦୁନିଆ ଜାଣିଗଲେଣି। ଆମ ସଂଘ ତରଫରୁ 25 ଜଣ କଳାକାର ଆଉ ଦୈତାରୀ ପଣ୍ଡା ଆଉ ତାଙ୍କ ପ୍ରଥମ ସ୍ତ୍ରୀ, ତାଙ୍କ ବଡ଼ ପୁଅ ଜଗା ସମସ୍ତେ ଯାଇକି ତମ ଘରେ ପହଞ୍ଚିବୁ। ମାନେ କାହିଁକି ଆସିବ ନା କମ୍ପ୍ରମାଇଜ୍ କରିବା ପାଇଁ। ମାନେ କମ୍ପ୍ରମାଇଜ୍ କରିବ, ମିଡ଼ିଆ ଆସିବେ ନା, ଯେଉଁ ମିଡ଼ିଆକୁ ସେ କହିଥିଲେ ଯେ ମୁଁ ଚିହ୍ନେନି ବୋଲି। ତେଣୁ ସେ ମିଡ଼ିଆ ଆସିଲେ ଯାଇକି ମୁଁ କମ୍ପ୍ରମାଇଜ୍ କରିବି। ତାପରେ କହିଲେ ମୁଁ ଗୋଟେ ଫୋନ୍ କରିବି। ତାପରେ ମୁଁ କହିଲି ନାଇଁ ମୁଁ କେସ୍ କରିବି, ଆଉ ଯଦି ମିଡ଼ିଆ ନ ଆସିବ ନା ମିଡ଼ିଆକୁ ଡାକିବେନି ଆପଣ। କାହିଁକି ମିଡ଼ିଆ ଦ୍ୱାରା କଥା କ୍ଲାସ୍ ହେଇଛି, ମିଡ଼ିଆ ଦ୍ୱାରା କମ୍ପ୍ରମାଇଜ୍ ହଉ। ତେଣୁ ସେ ମୋତେ ଧମକ ଦେଲା ଯେ ତମେ ଯଦି କେସ୍ କରିବ, ମା ପୁଅ ଏକୁଟିଆ ଜାମଝାଟରେ ଘର କରିକି ଅଛ, କେତେବେଳେ ବମ୍ରେ ତମ ଘର ଉଡ଼ି ଯାଇପାରେ, କେତେବେଳେ ଗାଡ଼ି ବି ଚଢ଼ି ଯାଇପାରେ। ତେଣୁ ତୁମେ ବଞ୍ଚିଥିଲ ତ କେସ୍ କରିବ। ବର୍ତ୍ତମାନ ଆଜି କାହା ନାଁରେ ଏଫଆଇଆର ଦେଲେ? ବର୍ତ୍ତମାନ ସୁବାସ ବେହେରା ନାଁରେ ଏଫଆଇଆର ଦେଲି। ରଙ୍ଗମହଲ ଗଣନାଟ୍ୟର ସୁବାସ ବେହେରା ନାଁରେ ଏଫଆଇଆର ଦେଲି। ଆଉ କ'ଣ ଚାହୁଁଛନ୍ତି ଆପଣ? ଆଇନ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମୋତେ ସୁରକ୍ଷା ଦିଆଯାଉ ବୋଲି ମୁଁ ଆପତ୍ତି କରୁଛି। ନା ଲିଗାଲ ସାର୍ ଯୋଉଟା ଯାଉଛନ୍ତି ଠିକ୍ ଇଏରେ ଯାଉଛନ୍ତି।